22 ଫେବୃଆରୀ ରବିବାର ଆଜିର ଖବର ଟେଟ୍ରା ପ୍ୟାକ୍ରେ ମଦ ପରିବେଶ ପ୍ରଦୂଷଣ ରୋକିବାକୁ ରାଜ୍ୟ ସରକାର ଏବେ କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ହେବ ବୋଲି ଅବକାରୀ ସୂଚନା ଦେଇଛନ୍ତି। ଓଡ଼ିଶାରେ ବାଲ୍ୟ ବିବାହ ଚିନ୍ତାଜନକ ଓଡ଼ିଶାରେ 12ଟି ଜିଲ୍ଲାରେ ବାଲ୍ୟ ବିବାହର ହାର ଜାତୀୟ ହାରଠାରୁ ଅଧିକ ରହିଛି। ଏଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସର୍ବାଧିକ 39.4% ଅଟେ। ଭୁବନେଶ୍ୱରରେ ଭିଏଫ୍ଏସ୍ କେନ୍ଦ୍ର ବିଦେଶ ଯାଉଥିବା ଛାତ୍ରଛାତ୍ରୀ ଏବଂ ବ୍ୟବସାୟୀଙ୍କ ପାଇଁ ଖୁସିର ଖବର ଆସନ୍ତା ଏପ୍ରିଲ 1 ତାରିଖରୁ ଭୁବନେଶ୍ୱରରେ ଭିଏଫ୍ଏସ୍ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର କାର୍ଯ୍ୟକ୍ଷମ ହେବ। ଏଥିପାଇଁ ଆଉ କୋଲକାତା ଯିବାକୁ ପଡ଼ିବ ନାହିଁ। ଓଡ଼ିଶା ପୋଲିସର ଅପରେସନ ସାଇବର କବଚ ସାଇବର ଅପରାଧ ରୋକିବାକୁ ଓଡ଼ିଶା ପୋଲିସ ବଡ଼ ପଦକ୍ଷେପ ଏହି ଅଭିଯାନରେ 146 ଜଣଙ୍କୁ ଗିରଫ କରିବା ସହ 2000ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ହୋଇସାରିଲାଣି। ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଗୃହ ନିର୍ମାଣ ଯୋଜନା ସହରାଞ୍ଚଳରେ ଗୃହ ନିର୍ମାଣ ପାଇଁ ରାଜ୍ୟ ବଜେଟ୍ PMAY ଅର୍ବାନ ବନ୍ଧୁ ଯୋଜନା ଘୋଷଣା ହୋଇଛି ଏବଂ ଏଥିପାଇଁ 120 କୋଟି ଟଙ୍କା ମଞ୍ଜୁର ହୋଇସାରିଛି। ବାଂଲାଦେଶ ଭିସା ଓ ଏଆଇ ବାଂଲାଦେଶର ନୂତନ ସରକାର ଭାରତର ନାଗରିକଙ୍କ ପାଇଁ ପୁଣି ଭିସା ସେବା ମେଡିକାଲ ବା ଟୁରିଜମ ଆରମ୍ଭ କରିଛନ୍ତି। ଅନ୍ୟପଟେ ନୂଆଦିଲ୍ଲୀରେ ଶେଷ ହୋଇଥିବା ଇଣ୍ଡିଆ ଏଆଇ ସମ୍ମିଳନୀରେ 86ଟି ଦେଶ ଏଆଇ ଘୋଷଣାନାମାରେ ସ୍ୱାକ୍ଷର କରିଛନ୍ତି।